ମୁଁ ଯାଜପୁରର ବୋହୂ, ସବୁବେଳେ ଯାଉଛି, ଦେଖୁଛି, ବୁଝୁଛି, କିନ୍ତୁ ମୁଁ ଜାଣିନି ଯେ ଏଠି ଗୋଟେ ଏତେ ବଡ଼ ହୋଟେଲ ଅଛି ଆଉ ଏଠି ଏତେ ସୁନ୍ଦରୀମାନେ ଆସୁଛନ୍ତି। ବଲେ ବଲେ ଢାବା କଥା ଉଠିଛି କି ସେଇଟା ଆମେ ମିଡ଼ିଆ ପେପର ଟିଭିରେ ଦେଖୁଛୁ। ଦେଖନ୍ତୁ, ଆମେ ଯେତେବେଳେ କାମ କରୁଥିଲୁ ଆମେ କାମ ଉପରେ ଫୋକସ୍ କରୁଥିଲୁ, ଆଜି ସିନା ବିଜୁ ଜନତା ଦଳ ସଂଯୁକ୍ତା ମହଲକୁ ଗୋଟେ ଚରିତ୍ରହୀନାର ଆଖ୍ୟା ଦେଇକି ବିତଡ଼ିତ କରିଦେଲେ। ଆପଣ କୁହନ୍ତୁ, ତାର ଅନ୍ୟ କୌଣସି ପ୍ରମାଣ ହିଁ ଦେଇପାରିଲେନି। କିନ୍ତୁ ବର୍ତ୍ତମାନ ଯେଉଁ ରଙ୍ଗଶାଳା ଆପଣ ଦେଖିଲେ, ଆପଣ ବଭାଇଙ୍କର ଯେଉଁ ଗୁମ୍ଫା ଦେଖିଲେ, ଯେଉଁ ପାର୍କ ଦେଖିଲେ, ଆମେ ଏତେ ଥର ଯାଇଛୁ ଆମକୁ ଜଣା ନାହିଁ, ଆମକୁ ବିଲକୁଲ ଜଣା ନାହିଁ ଯେ ଆ ଭିତରେ ଏତେ କଥା ଅଛି। ସେଥିପାଇଁ ଆମେ ସବୁବେଳେ ବାହାରେ ଆଉଟ, ଆମେ ଆଉଟ, କାରଣ ଆମେ ସୁନ୍ଦର ନୁହଁ, ଆମର ବୟସ ନାହିଁ, ଆମେ ସେମିତି ପ୍ରକାର ଜିନିଷ ଏଇ ଯେଉଁ ଯୁବନେତାମାନଙ୍କୁ ଯୋଗାଇ ପାରୁନା, ସେଥିଲାଗି ଆମେମାନେ ଆମର ଏ ବିଜୁ ଜନତା ଦଳରେ କର୍ମ ଦେଖାଯାଏନି, ସଚ୍ଚୋଟପଣା ଦେଖାଯାଏନି। ସେଥିପାଇଁ ଯେଉଁମାନେ ଏଥିରେ ଜଡ଼ିତ ରହିବେ, ଯେଉଁମାନେ ପଇସା ଯୋଗାଇ ପାରିବେ, ଯେଉଁମାନେ ଝିଅ ଯୋଗାଇ ପାରିବେ, ଯେଉଁମାନେ ଏଭଳିଆ କାମ କରିପାରିବେ, ସେମାନେ ପାୱାର ପାଇବେ, ପୋଷ୍ଟ ପାଇବେ, ପଦବୀ ପାଇବେ, ଉପରକୁ ଯିବେ। କିନ୍ତୁ ଆମ ପାଖରେ ଯେହେତୁ ସେଥିରେ ନାହିଁ, ଦଳର ସେସବୁ କିଛି ଫାଇଦା ଆମ ପାଖରୁ ମିଳିପାରିବ ନାହିଁ କି ମିଳିନି, ସେଥିଲାଗି ସେ ବବି ଦାସ ହୁଅନ୍ତୁ, ସେ ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ କି ଅନ୍ୟ ଯେକୌଣସି ଯୁବନେତା ଦେଖିଲେ, ସେମାନେ ଆମକୁ ପାଖରୁ ଦେଖିଲେ ତାଙ୍କୁ ଆଲର୍ଜିକ୍ ହୁଏ। ଏତେ ବର୍ଷ ଆମେ ଗୋଟେ ଦଳରେ ରହିକି କାମ କରିକି ଆମେ କେବେ ହେଲେ ଦେଖିନୁ ଯେ ବଭାଇଙ୍କର ଭିତରେ ଏତେ, ଏବେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ନିଜକୁ ମଧ୍ୟ ଏତେ ଖରାପ ଲାଗୁଛି ଯେ ଆମେ କିଭଳି ଭାବରେ ଏମାନଙ୍କ ସହିତ 22 ବର୍ଷ ହେଲା କାମ କରୁଥିଲୁ, ଯାହାଫଳରେ ଏତେ କିଛି ଆମେ ଦେଖିପାରୁନଥିଲୁ କି ବୁଝିପାରୁନଥିଲୁ। ଦ୍ୱିତୀୟ କଥା, ଆଜି ମଧ୍ୟ ଯେଉଁ ବଲେ ବଲେ ଢାବା କଥା ଉଠିଛି କି ସେଇଟା ଆମେ ମିଡ଼ିଆ ପେପର ଟିଭିରେ ଦେଖୁଛୁ। ମୁଁ ଯାଜପୁରର ବୋହୂ, ସବୁବେଳେ ଯାଉଛି, ଦେଖୁଛି, ବୁଝୁଛି, କିନ୍ତୁ ମୁଁ ଜାଣିନି ଯେ ଏଠି ଗୋଟେ ଏତେ ବଡ଼ ହୋଟେଲ ଅଛି ଆଉ ଏଠି ଏତେ ସୁନ୍ଦରୀମାନେ ଆସୁଛନ୍ତି। ଆପଣମାନେ ଦେଖିଥିବେ ନିକଟ ଭବିଷ୍ୟତରେ ଯେଉଁମାନେ ମୋ ସାଙ୍ଗରେ ଖାଉଥିଲେ, ବସୁଥିଲେ, ଉଠୁଥିଲେ, ସେମାନେ ଯେତେବେଳେ ଦଳ ମୋତେ ଲାଞ୍ଛିତ କଲା ଏବଂ ଅପବାଦ ଅପମାନର ଦ୍ୱାହି ଦେଇକି ବର୍ଜନ କଲା, ସେତେବେଳେ ଏମାନେ ମୋର ସାଙ୍ଗସାଥି ହେଇ ସବୁବେଳେ ଖାଇ ପିଇ ବସି ଉଠି ପ୍ରତ୍ୟେକ ଜାଗାରେ ଓପନ୍ ସବୁ ସାରିଲା ପରେ ତାଙ୍କର ଇଜ୍ଜତ ମହତ ପଳେଇଲା। ସେମାନେ ମୋ ପାଖରେ ମୋର ସହିତ କଥା ହେଲେନି, ମୋ ସହିତ ମାନେ ଦୁଃଖ ସୁଖ ହେଲେନି। ସେ ଭଗବାନ ଜାଣିଛନ୍ତି ଯେଉଁମାନଙ୍କ ନାଁ ଆପଣମାନେ ବର୍ତ୍ତମାନ ଉଠୁଛି ସେମାନଙ୍କୁ ମୁଁ କ'ଣ ସାହାଯ୍ୟ କରିଛି, ତାଙ୍କ 14 ପୁରୁଷ ପର୍ଯ୍ୟନ୍ତ ସେ ମନେ ରଖିଥିବେ। କିନ୍ତୁ ତା ସତ୍ତ୍ୱେ ଏମାନେ କହିଲେ ସଂଯୁକ୍ତା ମହଲ ଚରିତ୍ରହୀନ, ଆ ସହିତ ମିଶିଲେ ଆମ ଇଜ୍ଜତ ମଳେଇବ, ଆମର ମାନ ସମ୍ମାନ ପଳେଇବ, ତେଣୁ ଆମେ ୟାଙ୍କ ଠାରୁ ଦୂରେଇ ରହିବୁ। କିନ୍ତୁ ଆଜି ସାରା ଦୁନିଆ ଦେଖୁଛି କେଉଁମାନେ କେଉଁ ଟାଇପ୍ର ହେଇକି ଆଜି କି ପ୍ରକାର ସୁଖ ଭୋଗ କରୁଛନ୍ତି, ତାହା ସାରା ଓଡ଼ିଶା ଦେଖୁଛି। ଇଏ ହେଉଛି ଏକମାତ୍ର ସଂଯୁକ୍ତା ମହଲର ଅଭିଶାପ। ଆଉ ସଂଯୁକ୍ତା ମହଲକୁ ଆଜି ଯଦି ବିଜୁ ଜନତା ଦଳର ପ୍ରତ୍ୟେକ ନାରୀ ଆଜି ଗୋଟେ ବେଶିଆ ଚରିତ୍ରହୀନା ସଜେଇଥିଲେ ସାରା ଓଡ଼ିଶାରେ, ତାର ପ୍ରତିଫଳନ ଆପଣ ମାନେ ଦେଖୁଛନ୍ତି। ଶ୍ରୀକାନ୍ତ ସାହୁ ସେଇ ଧରଣର ବୋଲି କି ଆପଣ ଦେଖନ୍ତୁ, ଦଳ ତାଙ୍କୁ ଟିକେଟ ଦେଲା କିନ୍ତୁ ଦଳ ତାଙ୍କୁ କୋଳରେ ବସେଇଲା। ନବୀନ ପଟ୍ଟନାୟକ ସୁନାପୁଅ କହିଲେ, ପାଣ୍ଡିଆନ ସାର କାନ୍ଧ ଆଶୀର୍ବାଦ କଲେ, ବବି ଭାଇ କାନ୍ଧରେ ହାତ ପକାଇଲେ, କୋଟି କୋଟି ଟଙ୍କା ଦେଲେ ଦେଇକି, କିନ୍ତୁ ଧର୍ମର ଜୟ ହେଲା। ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି ଯେଉଁଟାକୁ ମଣିଷ ନ ପାରେ, ସମୟକୁ ଅପେକ୍ଷା କରେ, ନୀରବରେ ରହିବ, ସମୟ ଯେତେବେଳେ ଚାପଡ଼ା ମାରିବ ସେତେବେଳେ ସାରା ଦୁନିଆ ଦେଖିବ। ଆଜି ଦେଖୁଛି ଯେଉଁ ନାରୀ ନେତ୍ରୀମାନେ ଏଇ ସଂଯୁକ୍ତା ମହଲକୁ ଲାଞ୍ଛନା ଲାଞ୍ଛିତ ଅପବାଦ ଅପମାନ କରୁଥିଲେ, ତାଙ୍କୁ ଲାଜ ମାଡ଼ୁଥିଲା, ତାଙ୍କର ଚରିତ୍ର ଆଜି ସାରା ଦୁନିଆ ଦେଖୁଛି। ଯେଉଁ ଶ୍ରୀକାନ୍ତ ସାହୁକୁ ଏଇ ନେତାମାନେ, ଏଇ ଯୁବ ନେତାମାନେ, ଯେଉଁ ଆଜି ବି ମୋର ମନେ ଅଛି ଜଣେ ଦେବୀ ମିଶ୍ର ଅଛନ୍ତି, ସେ ଦିନେ ତାଙ୍କୁ ମିଡ଼ିଆ ପ୍ରଶ୍ନ କରିଥିଲେ, ସେ କହିଥିଲେ ଭାଇ ଦଳ କ'ଣ କହିଛି ମହିଳାଙ୍କୁ ଏଇଭଳି ବ୍ୟବହାର କର, କିନ୍ତୁ ଯୁବନେତାମାନେ କହିଲେ ନାଇଁ ତୁ ଠିକ୍ କରିଛୁ, ଶ୍ରୀକାନ୍ତ ସାହୁ ତୁ ଠିକ୍ କରିଛୁ, ତୁ ଆହୁରି ଏମିତି 20ଟା ସଂଯୁକ୍ତା ମହଲ ତିଆରି କର, କିନ୍ତୁ ଭଗବାନ ସେଇଟା ସହିଲେନି। ଆଜି ମୋତେ ବହୁତ ଖୁସି ଲାଗୁଛି, ନିଜ ଉପରେ ଗର୍ବ ଲାଗୁଛି, କାରଣ ଆଜି ମୁଁ ଶ୍ରୀକାନ୍ତ ସାହୁ କଥା କହୁଛି, ମୋର ପରିବାର, ମୋର ରାଜନେତା, ମୋର ସାଙ୍ଗସାଥି, ମୋର ସ୍କୁଲ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମଚାରୀ କିଏ ଗୋଟିଏ ବାହାର କରିପାରିଲେ ଯେ ସଂଯୁକ୍ତା ମହଲ ଏମିତି ହୋଟେଲରେ ଯାଉଥିଲା, କେଉଁ ହୋଟେଲରେ ବସୁଥିଲା, କେଉଁ ହୋଟେଲରେ ଶୋଉଥିଲା, ଥିଲା ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତ ସାହୁ ଯେଉଁଟାକି ମୁଁ ଓପନ୍ କରିଥିଲି, ସେଇ ଗୋଟିଏ
ଭଲ ପାଇବା କେଉଁ ଖରାପ ଜିନିଷ ନୁହଁ, ସେଇ ଗୋଟିଏ ଭୁଲ କରିକି ଯାହା ମୁଁ ଦଣ୍ଡ ପାଇଛି ସେ ଦଣ୍ଡରେ ମୋ ସାଙ୍ଗସାଥିମାନେ ଯେଉଁମାନେ ମିଶୁଥିଲେ ସେମାନେ ମଧ୍ୟ ମୋତେ ଚରିତ୍ରହୀନାର ଆଖ୍ୟା ଦେଲେ। ଆରେ ଆଙ୍ଗୁଠି ଦେଖୁଛ ଯାହାକୁ ଭାବ, ଚାରିଟା ଆଙ୍ଗୁଠି ନିଜ ଆଡ଼େ ଅଛି, ସେଇଟା ଭାବିଲେନି କିନ୍ତୁ ଭଗବାନ ନିକଟରେ ଦେଖେଇଦେଲେ।